ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ଯାଜପୁର କୋରେଇ ବ୍ଲକ ସାଧକପୁର ପଞ୍ଚାୟତ। ଏହି ପଞ୍ଚାୟତରେ 9ଟି ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ 7ଟି କେନ୍ଦ୍ରର ନିଜସ୍ୱ ଘର ନାହିଁ। କେତେକ ସ୍ଥାନରେ ଅଧପନ୍ତରିଆ ହୋଇ ପଡ଼ିରହିଛି ନିର୍ମାଣାଧୀନ ଗୃହ, କିଏ ବାରଣ୍ଡାରେ ତ ଆଉ କିଏ ଚାଳ ଛପର ଘରେ ପାଠ ପଢ଼ୁଛନ୍ତି। ଖରା ବର୍ଷାରେ ଅତି ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି ପିଲା। ବର୍ଷାଦିନେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଅଙ୍ଗନବାଡ଼ି ଛାଡ଼ିବାକୁ ଡରୁଛନ୍ତି ଅଭିଭାବକ। କେତେବେଳେ ସାପ ବାହାରିବ ତ କେତେବେଳେ କାନ୍ଥ ଭାଙ୍ଗିକି ପଡ଼ିଯିବ, ଏଭଳି ବିପଦ ସଂକୁଳ ଅବସ୍ଥାରେ ରହିଛି ଅଙ୍ଗନବାଡ଼ିର ଗୃହ। ଆମର 9ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାରୁ 2ଟି ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଅଛି, ଅବଶିଷ୍ଟ 7ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଗୃହ ନଥିବାରୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଥିରେ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି। ପିଲାମାନେ ବର୍ତ୍ତମାନ ଆଜ୍ଞା ଏବେ ସମସ୍ୟା ଗଛ ମୂଳେ ପାଠ ପଢ଼ୁଛନ୍ତି, ଭଙ୍ଗା ଘରେ ପାଠ ପଢ଼ୁଛନ୍ତି, ଘର ଗ୍ରହ ନଥିବାରୁ ବହୁତ ସମ୍ମୁଖୀନ ପିଲାମାନେ ମୂର୍ଖ ବି ରହିଯାଏ, ପାଠ ପଢ଼ିପାରୁନାହାନ୍ତି। ଆମେ 2001 ପୋଷ୍ଟିଂ ପାଇଥିଲେ ମଧ୍ୟ ଆମର ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଘର ଖଣ୍ଡେ ହୋଇପାରୁନାହିଁ, ଯାହାକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଜିନିଷପତ୍ର, ଖାତାପତ୍ର, ରେକର୍ଡ ପିଲାମାନଙ୍କୁ ରୋଷେଇ କରିକି ଦେବାକୁ ବି ବହୁତ ଅସୁବିଧା ହେଉଛି। ମୁଁ ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛି ଏବଂ କୋରିଏ ବ୍ଲକ ତରଫରୁ ତାର ଅଭିଯୋଗଟି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ତଦନ୍ତ କରିବା ପାଇଁ ଦିଆଯାଇଛି, କିନ୍ତୁ ବାରମ୍ବାର ତାଙ୍କ ପଚାରିବାରୁ କିଛି ତାର ଉତ୍ତର ମିଳୁନାହିଁ। ଏଥିପାଇଁ ଛୋଟ ଛୋଟ ପିଲାମାନେ ଠିକ୍ରେ ପାଠ ପଢ଼ିପାରୁନାହାନ୍ତି ଏବଂ ବସିବା ପାଇଁ ସ୍ଥାନ ନାହିଁ, କିଏ ଗଛ ମୂଳେ ପଡ଼ୁଛି, କିଏ ନିଜ ଘରେ ପାଠ ପଢ଼ୁଛି। ଦେଖନ୍ତୁ କେମିତି ଭଙ୍ଗା ଘରେ ଓ ବାରଣ୍ଡାରେ ଶିକ୍ଷା ଗ୍ରହଣ କରୁଛନ୍ତି ପିଲେ। ଚାଳ ଛପର ଘରର ମାଟି କାନ୍ଥ ମଧ୍ୟରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ, ଯେଉଁଠି ସାପଙ୍କର ଭୟ ବି ରହିଛି। ଉପରୁ ଛପର ଫାଳେ ଫାଳେ ଉଡ଼ିଯାଇଛି, କେତେବେଳେ ଘର ଭିତରକୁ ସୂର୍ଯ୍ୟ କିରଣ ପଡ଼ୁଛି ତ ଆଉ କେତେବେଳେ ବର୍ଷା ପାଣିରେ ଭିଜୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। କେଉଁଠି କାହା ଘର ପିଣ୍ଡାରେ ତ ଆଉ କେଉଁଠି ଦୋକାନ ଘରେ ଗଢ଼ା ହେଉଛି ଏହି ନିଷ୍ପାପ ଶୈଶବଙ୍କ ଭବିଷ୍ୟତ। ରାଜ୍ୟ ସରକାରଙ୍କ ବିକଶିତ ଶିକ୍ଷା ବ୍ୟବସ୍ଥାକୁ ସତେ ଯେମିତି ଉପହାସ କରୁଛି ଶିକ୍ଷା ବ୍ୟବସ୍ଥାର ଏହି ବିକଳ ଚିତ୍ର। ଯେ ସାଧକପୁର ପଞ୍ଚାୟତରେ ନିଜସ୍ୱ ଗୃହ ନାହିଁ, ପିଲାମାନେ ଗଛ ମୂଳେ ପାଠ ପଢ଼ୁଛନ୍ତି, ବର୍ଷା ଖରାରେ ପାଠ ପଢ଼ୁଛନ୍ତି କିମ୍ବା ବସୁଛନ୍ତି, ତାଠୁ ଦୁଃଖ ପରିତାପ ଓ ଲଜ୍ଜାକର ବିଷୟ କୋରେଇ ପାଇଁ ନାହିଁ। ଆମେ ଯଦି ଶିକ୍ଷାକୁ ଉନ୍ନତି, ଶିକ୍ଷା ଏକ ମୌଳିକ ଅଧିକାର, ଶିକ୍ଷାକୁ ଯଦି ଉନ୍ନତି ନ କରିବା କୋରେଇର ବିକାଶ ହେବ କେମିତି? ଗୁଡ଼ାଏ ଜାଗାରେ ଆମର ପ୍ରୋବ୍ଲେମ୍ କ'ଣ ରହୁଛି କି ଅଙ୍ଗନବାଡ଼ି ଜୋନ୍ ଅନୁସାରେ ରହୁଛି, ତ ଅଙ୍ଗନବାଡ଼ି ଏକ ଯେ ଜୋନ୍ରେ ଅଛି ପିଲାମାନଙ୍କୁ ମୁଁ 1 କିଲୋମିଟର ଦୂର ଦେଇପାରିବିନି। ତ ସମଟାଇମ୍ସ ଯେଉଁ ଲ୍ୟାଣ୍ଡରେ ଇସ୍ୟୁ ରହୁଛି ସେ ନେଇକି ରହୁଛି, ପରନ୍ତୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି ବର୍ଷ ଭିତରେ ଯେତେ ବି ଜାଗା ଅଙ୍ଗନବାଡ଼ି ନେଇ ନୂଆ କନଷ୍ଟ୍ରକ୍ସନ୍ ହେବ, ଯେଉଁ ଆପଣ ଟାର୍ଗେଟ୍ ଅଛି ଗଭର୍ଣ୍ଣମେଣ୍ଟରେ ୱିଦିନ୍ 1 ଇୟର୍ ଯେତେ ବି ଅଙ୍ଗନବାଡ଼ି ଯେଉଁଠି ରହିଲା ୱି ୱିଲ୍ ବି କମ୍ପ୍ଲିଟିଂ ୟୁ ୱାନ୍। ତେଣୁ କେବେ ନୂଆ ଘରେ ପାଠ ପଢ଼ିବାର ସୁଯୋଗ ପାଇବେ କୁନି କୁନି ଛାତ୍ରଛାତ୍ରୀ, ତାକୁ ହିଁ ଅପେକ୍ଷା। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।